ହୋମମେଡ଼ ପିଜ୍ଜା ୱିଦାଉଟ୍ ଓଭେନ୍ ତାୱାରେ, ଦେଖ କେମିତି ବନଉଛ। ଏହା ହେଉଛି ପିଜ୍ଜା ବେସ୍। ଏବେ ଦେବା ସେଜୱାନ ଚଟନି, ତାପରେ ଦେବା ଟିକେ ଟମାଟୋ ସସ୍, ଏବେ ଦେବା ପିଜ୍ଜା ଟପିଂ, ଏଇଟା ଆମେ ଦେଖ ପନିର ଚିଲି ବନେଇ ଦେଇଛୁ। ପନିର ଚିଲି ୟା ଉପରେ ଦେଇଦେବା। ୟା ଉପରେ ସ୍ୱିଟ୍ କର୍ଣ୍ଣ ଆମର ବଏଲ୍ କରି ରଖାହେଇଛି, ତାକୁ ପକାଇଦେଲେ ୟା ଉପରେ ପକାଇବା ଅମୁଲର ଏଇ ଯେଉଁ ଚିଜ୍। ଉପରେ ଟିକେ ପିଜ୍ଜା ଟପିଂ ଦେଇଦେବା ଆଉ ଟିକେ। ଏଠି ପିଜ୍ଜା ପିଜ୍ଜା ମିକ୍ସ ଟିକେ ପକାଇଦେବା, ପାସ୍ତା ମିକ୍ସ, ସେଥିରେ ସବୁ ମିକ୍ସ ହର୍ବ ଅଛି, ହର୍ବ ଟିକେ ପକାଇଦେବା। ଏ ଆମର ପିଜ୍ଜା ରେଡ଼ି ହେଇଗଲା, ଆକୁ ଗ୍ୟାସ୍ରେ ବସାଇଦେବା। ତାପରେ ଘୋଡ଼େଇ ଦେବା, ଆକୁ ଟିକେ ଚିଜ୍ଟା ମେଲ୍ଟ ହେଲା ପରେ ବାହାର କରିବା। ଦେଖ ଆମର ରେଡ଼ି ହେଇଗଲା ହୋମ୍ ମେଡ଼୍ ପିଜ୍ଜା ୱିଦାଉଟ୍ ଓଭେନ୍। କେମିତି ହେଇଛି ଟିକେ ପିଜ୍ଜାଟା କୁହ, ଦେଖିଲେ ତ ପୁରା ପାଟିରୁ ଲାଳ ବାହାରି ଯାଉଛି। ଚାଲନ୍ତୁ ଏହାକୁ ଟେଷ୍ଟ କରିବା।